ଥରେ ଗୋଟିଏ ବିଦ୍ୟାଳୟରେ ଜଣେ ଶିକ୍ଷକ ତାଙ୍କର ପିଲାମାନଙ୍କୁ ନେଇ ବଣଭୋଜି କରିବାକୁ ଯାଉଥିଲେ। ଶିକ୍ଷକ ତାଙ୍କର ପିଲାମାନଙ୍କୁ କହୁଥିଲେ, ପିଲାମାନେ ଆମେ ଆଜି ଏକ ଅଜଣା ସ୍ଥାନକୁ ଯାଉଛୁ, ତେଣୁକରି ତୁମେମାନେ ସତର୍କ ହୋଇ ରହିଥିବ। କିଛି ସମୟ ପରେ ସାର୍ ପିଲାମାନଙ୍କ ସହ ପହଞ୍ଚି ଯାଇଥିଲେ ସଠିକ୍ ସ୍ଥାନରେ। ସାର୍ ପିଲାମାନଙ୍କୁ କହୁଥିଲେ, ପିଲାମାନେ ଆମେ ଆସି ସଠିକ୍ ସ୍ଥାନରେ ପହଞ୍ଚିଗଲେଣି, ଏଥର ତୁମେ ବୁଲାବୁଲି କରିପାର। ସାର୍ ମୋତେ ବହୁତ ବଢ଼ିଆ ଲାଗୁଛି ସାର୍। ସତେ ଇଚ୍ଛା ହେଉଛି ଯଦି ଘର କରି ରହିଯାଉ। ସାର୍ ଏଇଟା ପରମ ଗାଲୁଆଟା, ଆକୁ ଆପଣ ବୁଝାନ୍ତୁ, ନହେଲେ ଇଏ ପୁଣି ଗଡ଼ବଡ଼ କରିବ ଏ ପିକନିକ୍ରେ। ଗୋଲୁ, ତୁ ଯେମିତି ଏଠି କିଛି ଗଡ଼ବଡ଼ ନ କରୁ, ସାବଧାନ ହେଇ ରହିଥିବୁ। ସାର୍ ଆପଣ କିଛି ବି ଟେନସନ୍ ନିଅନ୍ତୁନି, ମୁଁ ଏଠି କିଛି ମାତ୍ର ପରିସ୍ଥିତି ସୃଷ୍ଟି କରିବିନି। ପିଲାମାନେ ତୁମେ ଏଥିରେ ଖେଳାଖେଳି କର, ମୁଁ ତୁମ ଭୋଜନ ପ୍ରସ୍ତୁତି କରୁଛି। ଆରେ ଚିଙ୍କୁ, ପିଙ୍କୁଲୁ, ରିଙ୍କି ଯାଉଛ ସବୁ କୁଆଡ଼େ? ଇଆଡ଼େ ଆସ। ବୁଲିବାକୁ ଆସିଛୁ, ବୁଲୁଛୁ, ଆଉ କ'ଣ କରିବୁ? ଆସୁନ ଉପରକୁ ଯିବା। ନା ଆମେ ଉପରକୁ ଯିବୁନୁ, ତୁ ତା ପତନ୍ତ ଗଲୁଆ ତାହେଲେ ମନା କଲିକିଲି ଗଲାତି, ତୁ ଦୂତ ହବୁନୁ ବୋଲି ତୁ ପୁଣି କହିଲେ ମୁଁ ଉପରକୁ ଯିବାକୁ। ତମେ କ'ଣ ସାର୍ ଏମିତି ଆଦର୍ଶ ଛାତ୍ର, ଉପରକୁ ଆସିପାରିବନି? ନା ଆମେ ଯିବୁନୁ, ତୁ ତୋଲ ଯା, ଆମେ ଯାଉଛୁ। ତମେ ତମର ସାର୍ଙ୍କ ଆଦର୍ଶ ମାନି ଚାଲ, ମୁଁ ମୋର ଉପରକୁ ଚାଲିଲି। ଆରେ ବା, ତ ବଢ଼ିଆ ବଢ଼ିଆ ସୁନ୍ଦର ଜାଗା ଅଛି। ଆରେ ବା, ଏ ତ ବଢ଼ିଆ ନୂଆ ପକ୍ଷୀ ଚଢ଼େଇଟେ। ଆଉ ନୂଆ ନୂଆ ସୁନ୍ଦର ସୁନ୍ଦର ଫୁଲ, ତାଙ୍କ ଭାଗ୍ୟରେ ନାହିଁ ୟାକୁ ଉପଭୋଗ କରିବା। ହଉ ମୁଁ ଚାଲିଲି, ମୁଁ ଯିବି। आज मैं ऊपर आसमान नीचे, आज मैं आगे जमाना है पीछे। अरे ये अद्भुत शब्द, ये विचित्र शब्द कोड सृष्टि होची। अरे मत प्रबल डर मारुची। रिंकू चिकू मिकू सब गले कुआडे? तांका संग मध्ये मो जीवा बहुत उचित थिला, न जाई ता केरळ भूल कर दिली मु। आ गଳି पइली, आ बचाओ। अरे कि अच्छो बचाओ, प्लीज हेल्प मी। अरे बचाओ, अरे कि अच्छो सेठी? अरे बचाओ। कौन हैला गुलु तोर कौन हैला? ଆଲେ ଗୋଲୁ, ତୁ ତ ଆସୁଥିଲୁ ପତେଲେ, ତୁ ପୁଣି ଏ କାତଲେ କେମିତି କ'ଣ ଗଲି ପଇଲୁ? अरे नाई रे, मु सेठी गोटे अद्भुत शब्द सुनली, जहा फल दौड़ दौड़ आसला बेले खाले गଳି पइली। କିଛି ସମୟ ପରେ ଭୋଜନ ପ୍ରସ୍ତୁତ ହୋଇଯାଇଥିଲା ଏବଂ ସାର୍ ପିଲାମାନଙ୍କୁ କହିଲେ କି, ପିଲାମାନେ ଖାଦ୍ୟ ପ୍ରସ୍ତୁତି ସରିଯାଇଛି, ଏବେ ତୁମେମାନେ ଖାଇବା ଆସ। ତାଲ ଆପଣ ଜାଣିଛନ୍ତି, ଆମେ ବୁଲିବା ବେଲେ ଆପଣଙ୍କ କଥା ନ ମାନି ଗୋଲୁ ଏକାତିଆ ବୁଲିବାକୁ ଗଲା ଏବଂ ଆସିଲା ବେଲେ ଗୋଟେ କାଲରେ ପଦିଗଲା। ମୋ କଥା କେବଳ ନୁହେଁ, ଏ ସାରା ଦୁନିଆରେ ଯେତେ ଗୁରୁଜନ ଅଛନ୍ତି ତାଙ୍କ କଥା ନ ମାନିଲେ ଏଇ ଅବସ୍ଥା ହେବ। ତେଣୁକରି ଆମେ ଏଥିରୁ ଶିଖିଲେ ଯେ ସବୁବେଳେ ଗୁରୁଜନଙ୍କ କଥା ମାନିବା।